ପୁଣି ପ୍ରଶ୍ନଗରରେ ଖାକି ବର୍ଦ୍ଧି ଅଭିଯୁକ୍ତମାନଙ୍କ ପ୍ରତି ପୋଲିସର ବର୍ବରୋଚରିତ ମାଡ଼ ଘଟଣାର ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ପୁରୀରେ ଥମୁନି ପୋଲିସ ବର୍ବରତାର ଅଭିଯୋଗ, ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆଜି ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ମେରାଇନ ଥାନା ପକ୍ଷରୁ 6 ଜଣ ଅଭିଯୁକ୍ତଙ୍କୁ ହାଜର କରାଯାଇଥିଲା। ସେମାନଙ୍କ ବିରୋଧରେ 21 ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅଞ୍ଚଳର ଦୀନବନ୍ଧୁ ପାଣି, କାହ୍ନା ନାୟକ, ଏମ୍ ନାଜିର, ରାମିଜ ନାୟକ, ବିଜୟ ନାୟକ, ରଞ୍ଜନ ଦାସ। ଆଜି ସେମାନେ ହାଜର ହେବା ସମୟରେ ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର ନେଇ ଜିଲ୍ଲା ଦୌରା ଜଜ୍ଙ୍କ ଆଗରେ ତାଙ୍କର କ୍ଷତସ୍ଥାନ ଦେଖାଇବା ସହ ଅଭିଯୋଗ କରିଥିଲେ। ଏ ଅଭିଯୋଗ ନେଇ ବ୍ୟକ୍ତିଗତ ଭାବେ ଆଇଓ ଏବଂ ମେରାଇନ ଥାନା ଆଇଆଇସିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅଭିଯୁକ୍ତଙ୍କ ଓକିଲ ଗୋପାଳ କୃଷ୍ଣ ପଣ୍ଡା। ସେପଟେ ଅଭିଯୁକ୍ତଙ୍କ ଇଞ୍ଜୁରୀ ରିପୋର୍ଟରେ ନୋ ଏକ୍ସଟର୍ନାଲ୍ ଲେଖାଯାଇଛି ଏବଂ କିଭଳି ସଠିକ୍ ପରୀକ୍ଷା କରାଯାଇ ନାହିଁ ସେ ନେଇ ପୁନର୍ବାର ସଠିକ୍ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଜ୍। ଦୋକାନରେ ଆଜ୍ଞା ବସିଥିଲୁ, ଆମେ ମୋର ଆଜ୍ଞା ରଥ ସେବାହିତ ଆଜ୍ଞା, ମୁଁ ମୋତେ ପୋଲିସ ବାଲା ଦୋକାନରୁ ଉଠିକି ନେଇକି ପିଟିଲେ ଆଜ୍ଞା, ଆଜିକି 15 ଦିନ କୁମ୍ଭାରପଡ଼ା ବାସିଲ ସେଇ ଥାନା ଆଜ୍ଞା ସାର ଥିଲେ ବାଡ଼େଇ ସେମିତି ଅବସ୍ଥାରେ ସେମାନେ ବ୍ରାଉନ ସୁଗାର କେସ୍ରେ ଡାକିକି ପୁରିଛନ୍ତି ଦୀନବନ୍ଧୁ ପାଣି ବାସିଳି ସାହି ଥାନାକୁ ଫରୱାର୍ଡ କଲା। ସେହିପରି ଅଭିଯୁକ୍ତମାନେ ସିଧାସଳଖ ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛନ୍ତି କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ଗିରଫ କରାଯାଇ 6ରୁ 7 ଦିନ ହେବ ବାସେଳି ସାହି ଥାନାରେ ବାରମ୍ବାର ମାଡ଼ ମରାଯାଇ ନିର୍ଯାତନା ଦିଆଯାଉଥିଲା। ତେବେ ପୋଲିସ ଉଠାଇ ନେଇଥିବା ଯୁବକମାନେ ନିର୍ଦ୍ଦୋଷ ଏବଂ ସେମାନଙ୍କୁ ବିନା କାରଣରେ ଘରୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେଲେ କୁମାରପଡ଼ା ନେଲେ କୁମାରପଡ଼ାରୁ ତୁଚ୍ଛାରେ ନାଇଁ ସେମିତି ଗାଧୋଇବାକୁ ଯାଉଥିଲେ ଯୋଡ଼ିଆ ପିଲା ଆମର ତରକାରୀ କୁମାରପଡ଼ା ଥାନାରେ 4 ଦିନ ରଖିଲେ ଆଜ୍ଞା, 4 ଦିନ ଯେତେ ଗଲୁ ସେ କହିଲା ମାଇକିନା ମାନଙ୍କୁ ବାଡ଼େଇ ଦିଅ ସେ ନାହାନ୍ତି କି, ଏମିତି ଆମେ କାନ୍ଦି ବାବା କି ଦେଖେଇଲୁନି, ନ ଦେଖେଇବାରୁ 5 ଦିନ ବାସାରି ସାଇକି ନେଲେ ବସ୍ତା କରିଦେଲେ, ମୋତେ 14-15 ଦିନ ଯାକ ଦେଖେଇ ଦେଲେନି। କାଲି ଓକିଲ ବାବୁକୁ ଧରିକିରି ଦେଖିକିରି ଆସିଲି, ଆଜି କୋର୍ଟ ଫରୁଆର ହେଲା ଆଜ୍ଞା। କିଛି ଘଟଣା ହେଇନି, ଇଏ ଯାଉଥିଲେ କାମ କରିବାକୁ, ଗାଡ଼ି ପୋଛିକି ଯାଉଥିଲେ, ତାକୁ ନେଇଗଲେ, ଗାଡ଼ିକି ନେଇଗଲେ, କ'ଣ ପାଇଁ ନେଇଛନ୍ତି ସେଇଟା କହିନୁ, ଆମେ ସନ୍ଦେହରେ ନେଲୁ। 4 ଦିନ ରଖିକି ବାଡ଼େଇଛନ୍ତି, 4 ଦିନ ରଖିବା ପରେ ସେ କ'ଣ କରିଛନ୍ତି ବାଡ଼େଇଛନ୍ତି ଯେତେବେଳେ, ଇଏ କ'ଣ କରିଛି ପୁଅ କ'ଣ କରିଛି ସେନ୍ସଲେସ୍ ପୁରା ହେଇଗଲା, ହେଇକି ତାକୁ ଉଠେଇକି ତା ପ୍ୟାଣ୍ଟ ଫଟେଇ ଦେଲେ, ତାର ଉପରେ ଉଠେଇକି ତାକୁ ଫେର ପୁରା ସବୁଆଡ଼େ ପିଚା ପିଚା ଦେହ ମୁଣ୍ଡ ସବୁଆଡ଼େ। ବିନା ଦୋଷରେ ଯଦି ମାଡ଼ ଖାଇଛି ପିଲା, ତାର ପୋଲିସ ଥାଇକି କ'ଣ କରିବୁ, ନ୍ୟାୟ ଅଛି ଅନ୍ୟାୟ ଅଛି, ହଁ ଅନ୍ୟାୟରେ ଏମିତି ଇଏ କରିକି ପିଲାଙ୍କୁ, ଆଜି ତ ଗୋଟେ ପିଲାଙ୍କୁ ବାଡ଼େଇ ମାଡ଼େଇ ମାରିଦେଲେ, ପୁଅ କହିଲା ମାମା ମୋତେ ପୁରା ବାଡ଼େଇକି ପୁରା ଛିଞ୍ଚତ୍ର କରିଦେଇଛନ୍ତି, ମୁଁ ସେନ୍ସଲେସ୍ ହେଇଗଲି, ମୋତେ ଉଠେଇକି ପାଣି ଦେଇକି ମୋତେ ବି ବାଡ଼େଇଛନ୍ତି। ତେବେ କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ମେରାଇନ ଥାନାରେ କିଭଳି ଭାବେ ମାମଲା ରୁଜୁ କରାଯାଉଛି ସେ ନେଇ ଆଇନଜୀବୀମାନେ ପ୍ରଶ୍ନ କରିଛନ୍ତି। 6 ଜଣ ମୁଦଲା ଆସି ପହଞ୍ଚିଲେ ଏବଂ 6 ଜଣ ମୁଦଲା ସମ୍ପୂର୍ଣ୍ଣ ଭାବରେ ଚାଲିପାରୁନଥିଲେ ଏବଂ ତାଙ୍କର ପଛପଟ ସମ୍ପୂର୍ଣ୍ଣ ଘା ହୋଇଯାଇଥିଲା, ଏବଂ ଜିଲ୍ଲା ଜଜ୍ ଯେତେବେଳେ ଏଇ ଘଟଣା ସବୁ ଦେଖିଲେ, ଜିଲ୍ଲା ଜଜ୍ ଅତ୍ୟଧିକ କରିକି ସମସ୍ତ ଆଇଓ ଠାରୁ ଆରମ୍ଭ କରି ଆଇଆଇସି ପର୍ଯ୍ୟନ୍ତ ସମସ୍ତଙ୍କୁ ଭର୍ତ୍ତି କଲେ, ତମେ କ'ଣ ଭାବୁଛ ଏଠି ଜଲ ଲାଲିଛି ବିବେଚନା କଲେ, ଯେ ତମେ କରିବି ମୁଁ ମୋରି କଲମରେ ତମେ ସମସ୍ତେ ସସ୍ପେଣ୍ଡ ହେବ ଏବଂ କହି ଇଲିଟ୍ରେଟ୍ ହେଇଛି ବୋଲି ଅର୍ଡ଼ରରେ ମଧ୍ୟ ମେନ୍ସନ୍ କଲେ, ଏବଂ ଆଉ ମଧ୍ୟ ଅର୍ଡ଼ରରେ ମେନ୍ସନ୍ କଲେ ଯେ ବର୍ତ୍ତମାନ ଯିଏ ଜେଲ୍ ଡକ୍ଟର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇ ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିକିରି କ'ଣ ତାଙ୍କର ଇଞ୍ଜୁରୀ ହେଇଛି ସେ ଇଞ୍ଜୁରୀ ଗୁଡ଼ିକ କୋର୍ଟରେ ଦାଖଲ କରିବା ପାଇଁ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଏହା ସତ୍ୟ ଏବଂ ଜିଲ୍ଲା ଜଜ୍ ମଧ୍ୟ 70% ଏହାକୁ କଲେ। ତେବେ ଏଠି ବଡ଼ ପ୍ରଶ୍ନ ପୋଲିସର କାର୍ଯ୍ୟକାରିତା ଉପରେ ଉଠୁଛି। ପୁରୀରେ ଗୋଟିଏ ପରେ ଗୋଟିଏ ଘଟଣା ପୋଲିସର ବର୍ଦ୍ଧି ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।